ହାତୀଗୁଡ଼ା ଗାଁରେ ବଢୁଛି ଜଳ ସଙ୍କଟ, ଶୋଷ ମେଣ୍ଟାଉଛି ନାଳର ଦୂଷିତ ଚୁଆ ପାଣି। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ଅସହ୍ୟ ହେଉଛି ତାତି। ଏହା ସାଙ୍ଗକୁ ଦେଖା ଦେଉଛି ପାନୀୟ ଜଳ ସଙ୍କଟ। ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ଓ ପରିମଳ ଯୋଜନା ଫେଲ ମାରିଛି। ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଦିନକୁ ଦିନ ଜଳ ସଙ୍କଟ ସମସ୍ୟା ଆହୁରି ସଙ୍ଗୀନ ହେଉଛି। ସରକାରଙ୍କ ବସୁଧା ଯୋଜନା ସଠିକ ଭାବରେ କାର୍ଯ୍ୟକ୍ଷମ ହେଉନଥିଲା ବେଳେ ଅଧିକାଂଶ ଠିକା ସଂସ୍ଥାର କର୍ମଚାରୀ ପାଇପ ବିଛା କାମ ଅଧପନ୍ତରିଆ ହୋଇପଡିଛି। ସେମିତି ମରାମତି ଅଭାବରୁ ଗାଁ ସାହିରେ ବସିଥିବା ନଳକୂପ ଗୁଡିକ ଅଚଳ ହୋଇପଡିଛି। ଗାଁ ଗଣ୍ଡାରୁ ଏମିତି ଏବେ ମାଳମାଳ ଅଭିଯୋଗ ଆସୁଛି। ବିଭାଗୀୟ ଅଧିକାରୀମାନେ ଆଜି କାଲି କହି ଦିନ ପରେ ଦିନ ଗଡାଇ ଚାଲିଛନ୍ତି, ଫଳରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଶହ ଶହ ଗ୍ରାମବାସୀ। ଏମିତି ଏକ ସମସ୍ୟା ଦେଖାଦେଇଛି ମୟୂରଭଞ୍ଜ ଜିଲ୍ଲାର ହାତୀଗୁଡା ଗ୍ରାମ ପଞ୍ଚାୟତର ହାତୀଗୁଡା ବେହେରା ସାହି ଓ ପାତ୍ର ସାହିରେ। ବ୍ଲକର ବସୁଧା ଓ ଅନନ୍ୟ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବିଶୁଦ୍ଧ ପାନୀୟ ଯୋଗାଣର ବ୍ୟବସ୍ଥା ହୋଇଛି, କିନ୍ତୁ ଅଧିକାଂଶ ପଞ୍ଚାୟତରେ ଏସବୁ ଯୋଜନା କେବଳ ନାଁକୁ ମାତ୍ର। ମାସ ମାସ ଧରି ନଳକୂପ ଅଚଳ ହୋଇ ପଡିଥିଲେ ହେଁ ମରାମତି କରିବାକୁ ଆସୁନାହାନ୍ତି କର୍ମଚାରୀ। ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ଓଭର ହେଡ୍ ପାଣି ଟାଙ୍କି ସେମିତି ଛିଡା ହୋଇଛି, ହେଲେ ଗ୍ରାମବାସୀଙ୍କ ଶୋଷ ମେଣ୍ଟି ପାରୁନି। ଠାକୁରମୁଣ୍ଡା ବ୍ଲକ ଜଳ ସମସ୍ୟା ଦିନକୁ ଦିନ ଜଟିଳ ଯାଉଛି। ଏଥିପାଇଁ ସରକାରଙ୍କ ପାଖରୁ କୋଟି କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚ ହେଉଥିଲେ ମଧ୍ୟ ସୁଫଳ ମିଳିପାରୁନି। ବିଶୁଦ୍ଧ ପାନୀୟ ଜଳ ଅନେକଙ୍କ ପାଇଁ ସାତ ସପନ ହୋଇ ରହିଯାଉଛି। ବ୍ଲକର କିଛି ଗାଁରେ ନା କାମ କରୁଛି ନଳକୂପ ନା କୂଅ। ରାତି ପାହିଲେ ଗ୍ରାମବାସୀଙ୍କ ପାଣି ଚିନ୍ତା। ଖରାଦିନ ମାନଙ୍କରେ ଝରଣାରୁ ନିର୍ଗତ ପାଣି କିମ୍ବା ଚୁଆ ପାଣି ସେମାନଙ୍କର ସାହା ଭରସା ପାଲଟିଛି। ସାହିରେ ତିନୋଟି ଚାରୋଟି ନଳକୂପ ଥିଲେ ମଧ୍ୟ କୋଉଠି ନାଲି ପାଣି ତ କୋଉଠି ଅଚଳ ତ କୋଉଠି ଗରିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ଯାହା ଫଳରେ ଚୁଆ ପାଣି ଭରସାରେ ଗ୍ରାମବାସୀମାନେ ଅଟକି ରହୁଛନ୍ତି। ବର୍ତ୍ତମାନ ଲୋକମାନଙ୍କ ପାଇଁ ଝରଣା ହିଁ ଏକମାତ୍ର ଭରସା। ଗ୍ରାମର 35-40 ପରିବାର ନାଳର ଚୁଆ ପାଣି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ତାହା ବି 1 କିଲୋମିଟର ଦୂରରୁ ଆଣୁଛନ୍ତି। ସକାଳ ହେବା ମାତ୍ର ହାଣ୍ଡି ଡେକ୍ଚି ଧରି ମହିଳାମାନେ ଯାଉଛନ୍ତି ନାଳ ଚୁଆ ନିକଟକୁ। ଝରଣାରୁ ବୋହି ଯାଉଥିବା ପାଣିକୁ ସଂଗ୍ରହ କରି ଫେରୁଛନ୍ତି ଘରକୁ, ଯାହା ଏବେ ଦୈନନ୍ଦିନର ଘଟଣା। ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏପରି ସମସ୍ୟା। ଦୂଷିତ ଝରଣା ପାଣିକୁ ବ୍ୟବହାର କରି ଲୋକେ ବିଭିନ୍ନ ସମୟରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ସମସ୍ୟା ବିଷୟରେ ସରପଞ୍ଚଙ୍କ ଠାରୁ ବ୍ଲକ ବିଡିଓ ପର୍ଯ୍ୟନ୍ତ ଗୁହାରି କରି ଆସୁଥିଲେ ମଧ୍ୟ ଗ୍ରାମବାସୀଙ୍କ କଥା କେହି ଶୁଣୁ ନାହାନ୍ତି। ତେବେ ଯଥାଶୀଘ୍ର ଏହି ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ ଘେରିବା ସହ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ତୁରନ୍ତ ଏହାର ସମସ୍ୟା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ସହ ତୁରନ୍ତ ନଳକୂପ ଗୁଡିକୁ କାର୍ଯ୍ୟକ୍ଷମ କରିବା ସହିତ ଟ୍ୟାଙ୍କର ଯୋଗେ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋ ନାଁ ହେମମଞ୍ଜରୀ ନାୟକ, ଗାଁ ହାତୀଗୁଡ଼ା ବେହେରା ସାହି। କ'ଣ ସମସ୍ୟା ଅଛି ପାଣି ପାଇଁ, ଚୁଆ ପାଣି ପିଉଛୁ? ବିଗତ ମୋ ଜନ୍ମ ହେଲା ଦିନରୁ 30 ବର୍ଷ ହୋଇଯିବ, କିନ୍ତୁ 25 ବର୍ଷରୁ ଜାଣୁଛି ଯେ ଏଠି ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ଅଛି। ଆଉ ବଳଦ ଧୋଇବା ପାଣିରେ ଆମେ ପାଣି ପିଉଛୁ, ଆଉ ପାଣି ପାଇଁ ଆମେ ଯେଉଁ ଆସୁଛୁ ଚୁଆରେ, ସେଠି 1 କିଲୋମିଟର ପରେ ଯାଇ ଆମେ ପହଞ୍ଚୁଛୁ ଚୁଆ ପାଣି ନେବା ପାଇଁ। ଆଉ ବହୁତ ହଇରାଣ ହେଉଛୁ ଖରାରେ, ଆଉ ଏଠି ଯେଉଁ ପାଣି ଦୂଷିତ ପାଣି ପିଇ ଆମର ପିଲାମାନଙ୍କର ଦେହ ବି ଖରାପ ହୋଇଯାଉଛି, ଆମର ବି ଦେହ ଖରାପ ହୋଇଯାଉଛି, ଯାହାଫଳରେ ସେମାନେ ସୁସ୍ଥ ସବଳ ଆମେ ଗାଁରେ ସୁସ୍ଥ ପରିଷ୍କାର କରିପାରୁନୁ। ଆଉ ଝିଅ ଦେବା ପାଇଁ ବି ରାଜି ହେଉନାହାନ୍ତି ପାଣିର ଅଭାବ ଯୋଗୁଁ। ଆଉ ଯେଉଁ ସରକାର ଦେଇଛନ୍ତି ପାଇଖାନା ଯେଉଁ ବ୍ୟବହାର କରିବା ଦେଇଛନ୍ତି, ସେ ପାଇଖାନା ମଧ୍ୟ ଆମେ ୟୁଜ୍ କରିପାରୁନୁ। ଆମେ ତ ପିଇବା ପାଣି ପାଇପାରୁନୁ, ଆଉ ତ ପାଇଖାନା କେମିତି ୟୁଜ୍ କରିବୁ? ଆଉ ସରକାର ଏଥିପାଇଁ ଆମର କିଛି ପଦକ୍ଷେପ ନେଲେ ଆମେ ଖୁସି ହୁଅନ୍ତୁ। ମୋ ନାଁ ହେଲା ଅଞ୍ଜଳି ବେହେରା, ମୋ ଘର ହେଲା ହାତୀଗୁଡ଼ା ବେହେରା ସାହି। କ'ଣ କହିବେ ଆପଣ ଗାଁରେ ପାଣି ସମସ୍ୟା କେବେ ପାଖରୁ ହେଇଗଲାଣି? ବହୁତ ଦିନ, 8-9 ବର୍ଷ ହେଲା ମୋର ଜାଣିବାରେ, 8-9 ବର୍ଷ ହେଲା ମୁଁ ଆସିଛି ଗାଁକୁ, ସେତେ ବର୍ଷ ଜାଣୁଛି ଯେ ପାଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଅଛି। ନାଳ କରିକି ହିଁ ପାଣି ପିଉଛନ୍ତି, କିନ୍ତୁ ସବୁଠି ତ ପାଣିର ସୁବିଧା ହେଉଛି, କିନ୍ତୁ ଆମ ହାତୀଗଡ଼ା ଗାଁରେ କିଛି ବି ସୁବିଧା ହେଇପାରୁନି। ଆଉ ଯେଉଁ
ଜଣାଇଥିଲୁ, ଆମେ ବ୍ଲକରେ ବି ଜଣାଇଥିଲୁ, ସରପଞ୍ଚକୁ ବି ଜଣାଇଥିଲୁ, କିନ୍ତୁ ସିଏ କହିଲେ ହଁ ଆସିଛି ତୁମର ନଳକୂଅ ପାଇଁ କି ବୋରିଂ ପାଇଁ, କିନ୍ତୁ ତୁମର କିଛି କରିଦେବୁ, ଏ ବର୍ଷ କରିଦେବୁ, ଆସି ବର୍ଷ କରିଦେବୁ କହିକିରି, ଆଉ ସେ ଆଜି ପର୍ଯ୍ୟନ୍ତ କିଛି ଆମର ପଦକ୍ଷେପ ନେଲେ ନାହିଁ। ଯେଉଁମାନେ ନାଳ ପାଣି ପିଉଛୁ ସେଇ ନାଳ ପାଇଁ ହିଁ ଆମେ ପିଇପି ରହିଛୁ, ଆଉ କ'ଣ କରିବା, ଆମର ପାଣି ତ ନିହାତି ଦରକାର ନା, ପାଣି ନହେଲେ ତ ଆମେ ବଞ୍ଚିପାରିବା ନାହିଁ। ନାଳ ପାଣି ହଉ କି ଯେଉଁ ପାଣି ହଉ, ଆମେ ପିଇପି ଜୀବାଣୁ ପାଣି ହେଲେ ବି ପିଇପିକିରି ଛୁଆମାନଙ୍କୁ ରୋଗ ଜୀବାଣୁ ନିଜେ ମାନେ ରୋଗ ନିଜେ ଡାକୁଛୁ ଆମେ, ଆଉ ଜାଣିକିରି ବି ଅଜଣା ହେଇକି ରହୁଛୁ। କିନ୍ତୁ ଯେଉଁ ଆମର ପାଇପ୍ ଫାଇପ୍ ପଡ଼ିଛି ସେଥିରେ ବି କିଛି ପାଣି ଆସୁନି, ଖାଲି ଦେଖେଇବା ପାଇଁ ହିଁ ସେଗୁଡ଼ା ପଡ଼ିଛି। MLA ଆସିଥିଲେ ତାଙ୍କୁ ବି ମଧ୍ୟ ଜଣାଇଲୁ, ସିଏ ବି ଦେଖିକିରି ଗଲେ, ସିଏ ବି କହିଲେ ହଉ ମୁଁ କିଛି ସମାଧାନ କରିବି, ତାର ବି କିଛି ସମାଧାନ ହେଇପାରିଲା ନାହିଁ। ତାହେଲେ ଆମେ କାହାକୁ ଜଣାଇବୁ, ତା ବି କରୁଛୁ ଯେ ଆମର ଗୋଟେ ମାନେ ଗାଁରେ ବୋରିଂ ହଉ, ବୋରିଂ ହେଲା ପରେ ଆମେ ପାଣି ଯେଉଁ ମାଆମାନେ ସବୁ ମାଆ ମାଉସୀ ମାନେ କି ଆମେ ସମସ୍ତେ ସେଇ ବୋରିଂ ପାଣି ପିଇବୁ, ଯାଉ ଯାହା ହେଲେ ଘର ପାଣି ନହେଲେ ତ କିଛି ହେଇପାରିବ ନାହିଁ, ଆଉ ତାହେଲେ ଆମର ଆଉ ସମାଧାନ କିଛି କେହି କରୁନାହାନ୍ତି। ଲକ୍ଷ୍ମୀଧର ବେହେରା, ହାତୀଗଡ଼ା, ବେହେରା ସାହି। ପାଣିର ସମସ୍ୟା ତ ଆମେ ବାରମ୍ବାର ପ୍ରଶାସନିକକୁ ଆମେ ଜଣାଇଛୁ ଏ ବାବଦରେ, ତ ପାଣିର ସମସ୍ୟା ଆମର ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟା ନ ଯାଇଛି, ତ ଆମେ ପ୍ରଶାସନିକକୁ ମଧ୍ୟ ଜଣାଇଛୁ ଯେ ବର୍ତ୍ତମାନ ଯଦି ସେ ସମସ୍ୟାର ସମାଧାନ ନ କରନ୍ତି ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯାହା ବି ହେଉ, ଆମର ଏଇ ପାଣି ଜଳ ହିଁ ଜୀବନ, ଜଳ ବିନା ତ ମଣିଷ ବଞ୍ଚିପାରିବ ନାହିଁ। ହଁ, ଏ ବାବଦରେ ଆମେ ସରପଞ୍ଚ ଆଉ MLA ଆମର BDO ସମସ୍ତଙ୍କୁ ଆମେ ଜଣାଇଛୁ, ତଥାପି ଏ ବାବଦରେ ସେମାନେ କୌଣସି ଶୁଣୁନାହାନ୍ତି। ଟ୍ୟୁବୱେଲ୍ ଅଛି? ହଁ, ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ରେ ଗୋଟେ ଗରା ପାଣି ବାହାରିଲେ ଆଉ ବାହାରୁ ନାହିଁ, ଘଣ୍ଟେ ଦୁଇ ଘଣ୍ଟା ଜଗିଲେ ଯାଇକିରି ବାହାରୁଛି, ତ ସେଗୁଡ଼ା ବି ଭଙ୍ଗାରୁଜା ହେଇ ପଡ଼ି ରହିଛି ବର୍ତ୍ତମାନ ସୁଦ୍ଧା, ସେଗୁଡ଼ା ବି ଆଉ ମାନେ ସଜାସୁଜି କରିନାହାନ୍ତି। ପାଇପ୍ ବିଛା ହେଇଛି? ହଁ, ପାଇପ୍ ବିଛା ହେଇଛି, ବୋରିଂ ହେଲାଣି 10-12 ବର୍ଷ ହେଲାଣି, ପାଇପ୍ ବିଛା ହେଇ ପଡ଼ିଛି, ତ ସେଇଟା ଆମ ଯେଉଁ ପଞ୍ଚାୟତ ପାଖରେ ରହିଛି ବୋରିଂଟା, ସେ ତଳେ ହେଲା, ସେ ତଳେ ରହିବାରୁ ବର୍ତ୍ତମାନ ଉପରକୁ ଟିକେ ଆମ ସାଇଟା ଉପରକୁ ରହୁଛି ନା, ତେଣୁକରି ସେ ପାଣି ଆସିପାରୁନାହିଁ, ତ ସେ ବିଷୟରେ ମଧ୍ୟ ସରପଞ୍ଚକୁ କହିଛୁ ଯେ ପାଣିଟା ଆମର ଯେମିତି ହେଲେ ମାନେ ସୁବିଧା କରାଯାଉ, କିନ୍ତୁ ସରପଞ୍ଚ ମଧ୍ୟ ଶୁଣୁନାହିଁ, ଏବଂ MLAକୁ ମଧ୍ୟ ଜଣାଇଛୁ, ଏବଂ BDOଙ୍କୁ ମଧ୍ୟ ଜଣାଇଛୁ, ସବୁ ଜଣାଇଲା ପରେ ବି ଚୁପଚାପ ହୋଇ ରହିଛନ୍ତି। ହଁ, ଆଜି କରିଦେବୁ କାଲି କରିଦେବୁ କହୁଛନ୍ତି, କିନ୍ତୁ ଏହା ପ୍ରତି ସେମାନେ ଦୃଷ୍ଟି ଦେଉନାହାନ୍ତି। ରମେଶ ଚନ୍ଦ୍ର ନାୟକ, ହାତୀଗଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ କ'ଣ କହିବେ, ଏଇ ହାତୀଗଡ଼ା ବେହେରା ସାହିରେ ଏପର୍ଯ୍ୟନ୍ତ ପାଣି ସମସ୍ୟା ଶୁଣିନି, ସେମାନେ ନାଳ ପାଣି ପିଉଛନ୍ତି, କ'ଣ କହିବେ? ଏ ବାବଦରେ କହିବି, ଗତ ବର୍ଷ ଆମେ ମୁଁ ତ ପଞ୍ଚାୟତ ତରଫରୁ ଟ୍ୟାଙ୍କର୍ରେ ପାଣି ଯୋଗାଇଥିଲି, ଏ ବାବଦରେ ମୁଁ RWSS ଯେଇ ଆମର ଚୌଧୁରୀ ବାବୁ ଥିଲେ ତାଙ୍କୁ ମଧ୍ୟ ଏ ବାବଦରେ 2 ବର୍ଷ ହେଲା ମୁଁ ତାଙ୍କୁ କହି ଆସିଥିଲି, ସିଏ ହେବ କହି କହିକା ରଖିଥିଲେ, ଗତ ବର୍ଷ ନହେବାରୁ ମୁଁ ବାଧ୍ୟ ହୋଇକରି ଟ୍ୟାଙ୍କର୍ ଯୋଗେ ପାଣି ଯୋଗାଇଥିଲି, ତ ଏ ବର୍ଷ ସେଇ ଆକାରରେ ଦେଖିଥିଲି, ତ ମୁଁ 2 କୋଟି ନଳକୂଅ ରଖିଥିଲି, ଗୋଟିଏ ରଖିଥିଲି ରିଭାଇଜ୍ ଏଷ୍ଟିମେଟ୍ ପ୍ଲାନ୍ରୁ, ଯେଉଁଟାକୁ ରିଭାଇଜ୍ 18-19ର ତାକୁ କାର୍ଯ୍ୟକାରୀ ହୋଇଛି, ବର୍ତ୍ତମାନ ଖଡ଼ା ହୋଇକରି ସେଠି ପାଣି ଖାଉଛନ୍ତି ଗୋଟେ ସାହିର ଲୋକ, ଆଉ ଗୋଟେ ରଖିଛୁ 20-21ର, ଯେଉଁ 20-21ର ରଖା ହେଇଛି, ବର୍ତ୍ତମାନ ମୁଁ ଆସିଥିଲି BDO ସାର୍ଙ୍କ ସହିତ, ଜେଇ ସାର୍ଙ୍କ ସହିତ କଥା ହେଉଥିଲି, ମୁଁ 20-21ର ନଳକୂଅଟା କେମିତି ଖଡ଼ିଲେ ସେଇ ସାହିର କିଛି ଲୋକର ପାଣିର ସମସ୍ୟା ଦୂର ହୋଇଥାନ୍ତା, କିନ୍ତୁ ସେ ବର୍ତ୍ତମାନ ଖଡ଼ିବା ପାଇଁ ମନା କରୁଛନ୍ତି, କୌଣସି ପ୍ରକାର ଖଡ଼ା ହୋଇପାରିବ ନାହିଁ, ପଇସା ଅଛି, ତ ତଥାପି ମୁଁ ଆଜି ଚେଷ୍ଟା କରି ପୁଣି ଆଉଥରେ ରିଭାଇଜ୍ ଏଷ୍ଟିମେଣ୍ଟରୁ ପୁଣି ଯୋଜନା କରିଛି ଆମର ପିଓ ସାର୍ଙ୍କ ସହିତ ବସି, ତ କାଲି ଭିତରେ କିମ୍ବା 2-3 ଦିନ ଭିତରେ ପୁଣି ଯେଉଁ ନଳକୂଅ ଗୋଟେ ହେବାର ଅଛି ତାକୁ ମୁଁ କରିବାର ବ୍ୟବସ୍ଥା କରିସାରିଛି, ତେଣୁକରି 2-3 ଦିନ ଭିତରେ ସେଠି ଆଉ ଗୋଟେ ନଳକୂଅ ଖଡ଼ା ହେବ ଏବଂ ଲୋକର ପାଣିର ସମସ୍ୟାକୁ କିଛି ମାତ୍ରାରେ ଦୂର କରିବା ପାଇଁ କରାହେଉଛି, ତ ବଡ଼ ସମସ୍ୟା ଯେଉଁଟା ରହୁଛି ସେଇଟା RWSS ଯେଉଁମାନେ ସାର୍ଙ୍କ ସହିତ ସେମାନେ ତାଙ୍କର କଥା ଦେଇକରି ଆସିଛନ୍ତି, ତ ସେ ପାଇପ୍ ପାଣି ଯୋଗାଇବା ପାଇଁ ସେଇଟା ସେ ତାଙ୍କ ତରଫରୁ ବ୍ୟବସ୍ଥା କରିବେ, ମୋ ତରଫରୁ ମୁଁ ଯେତିକି ସମ୍ଭବ ସେତିକି ମୁଁ କରୁଛି। ହାତୀଗଡ଼ା ସାର୍ ବେହେରା ସାହିରେ ପାଣି ସମସ୍ୟା ଅଛି, ଲୋକ ନଦୀ ନାଳ ଚୁଆ ପାଣି ସାର୍ ପିଉଛନ୍ତି, କ'ଣ କହିବେ? ସେଠି ଆମେ ଅଭିଯୋଗ ପାଇଲା ପରେ ସେ ନଳକୂଅ ମରାମତି କରିଦେଇଛୁ, ବର୍ତ୍ତମାନ ସୁଦ୍ଧା ତ ଆଉ କିଛି ନାହିଁ ଅଭିଯୋଗ। ସାର୍, ସେଇଭଳିଆ ବାଲିଆଡ଼ରେ ଓଭରହେଡ଼୍ ଟ୍ୟାଙ୍କ ଅଛି, ଓଭରହେଡ଼୍ ଟ୍ୟାଙ୍କ ହେଇଛି, ଏବଂ ଏପଟେ ଲୋକମାନେ ପାଣି ପାଉନି, ଯେଉଁ ଜାଗାରେ ବି ପାଣି ସମସ୍ୟା ଦେଖାଦେଉଛି ଆମେ ତୁରନ୍ତ ସେଠି ଆମର SCM ଏବଂ JRWSS ତାଙ୍କୁ ନେଇକରି ମରାମତି କରାଇ ଦେଉଛୁ, ଏବଂ ପାଣି ସମସ୍ୟା ବର୍ତ୍ତମାନ କିଛି ହସ୍ତଗତ ହେଇନାହିଁ। ସାର୍, ବରାଣ୍ଡିଆ ଦ୍ୱୀପରେ ମାସେ ହେଲାଣି ସାର୍
ଟାଙ୍କି ସାର ବନ୍ଦ ହେଉଛି ସାର୍ ଖରାପ ହୋଇଛି ସେଠିକାର ଲୋକମାନେ ଗୋଟେ ଟ୍ୟୁବ୍ୱେଲ୍ରୁ ପାଣି ପାଇଁ ବହୁତ ଅସୁବିଧା ହେଉଛି ସାର୍ ସେଠି ନାଇଁ ସେଠି ପାଣି ସମସ୍ୟା ଥିଲା ଆମେ ତାକୁ ସମାଧାନ କରିଦେଇଛୁ ଭବିଷ୍ୟତରେ ଯଦି ଆଉ କିଛି ନଳକୂପ ଦରକାର ପଡ଼େ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇକି ବିହିତ ବ୍ୟବସ୍ଥା କରିବୁ ସାର୍ ଆଜି ସାର୍ ଏପର୍ଯ୍ୟନ୍ତ ସାର୍ ପାଇପ୍ ଖଣ୍ଡ ସୁବିଧା ବି ସାର୍ ତାଙ୍କୁ ପାଇପାରୁନାହାନ୍ତି ବନ୍ଦ ହେଇକି ପଡ଼ୁଛି ସାର୍ ମାସେଇ ପାଣି ସମସ୍ୟା ଆମେ ଦେଖିବୁ ଆପଣଙ୍କ ପାଖରୁ ଏ କମ୍ପ୍ଲେନ୍ ପାଇଲା ପରେ ଆମେ ତାକୁ ସ୍ପଟ୍ ଭିଜିଟ୍ କରି ଦେଖିବୁ କେମିତି ତାର ପ୍ରତିକାର କରାଯାଇପାରିବ। ଠାକୁର ମୁଣ୍ଡାରୁ ସଚ୍ଚିଦାନନ୍ଦ ପଲେଇ ଓ ନ୍ୟୁଜ୍।